ଚମ୍ପୁଆ ବ୍ଲକ ବଡ଼ନଈ ଗାଁର ତାରାମୁଣ୍ଡା। ବୟସ ମାତ୍ର 8 ବର୍ଷ। ସେ ଜନ୍ମରୁ ମୁକ ଆଉ ବଧିର। ଆଗପଛ ହୋଇ ବାପା ମା ଆରପାରିକୁ ଚାଲିଗଲେ। ଏବେ ବୁଢ଼ା ଜେଜେବାପା ଜେଜେମା ହିଁ ସାହା ଭରସା। ଗାଈ ଛେଳି ଚରାଇ ପେଟ ପୋଷୁଛନ୍ତି ଏମାନେ। ରାତି ପାହିଲେ ନିଜ ଗାଁର ଗାଈ ଛେଳି ନେଇ ଚରାଇବାକୁ ବାହାରେ ଯାଆନ୍ତି ଜେଜେ ମଙ୍ଗୁଳୁ ମୁଣ୍ଡା। ଆଉ ସାଙ୍ଗରେ ଯାଇଥାଏ ଏହି 8 ବର୍ଷର କୁନିନାତୁଣୀ ତାରା। ବେଳବୁଡ଼ାକୁ ଉଭୟ ଘରକୁ ଫେରନ୍ତି। ପୁଷ୍ଟିକର ଖାଦ୍ୟ ଏମାନଙ୍କ ପାଇଁ ସାତ ସପନ। ଦିଓଳି ଦୁଇ ମୁଠା ଭଲ କରି ଖାଇବା ଏମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଭୋକ ଲାଗିଲେ ଜେଜେ ନେଇଥିବା ହାଣ୍ଡିଆକୁ ଉଭୟ ପିଇ ଦେଇ ଭୋକ ମେଣ୍ଟାନ୍ତି। ଦୁଃଖ ଆଉ ଦୁର୍ଦ୍ଦିନ ଭିତରେ ଜୀବନ କାଟିବା ଛଡ଼ା ଅନ୍ୟ ଉପାୟ ନାହିଁ। ବହୁତ କଷ୍ଟରେ ଚଳଉଛି ଆଜ୍ଞା ଲୋକମାନଙ୍କୁ। ମୋର ଜୀବନଟା ବାଧି ଯାଉଛି ଆଜ୍ଞା। ବାର୍ତ୍ତା ନାହିଁରେ କିଛି ନାହିଁ। କେମିତି ଚଳଉଛି ଯେ ମୋର ଜୀବନଟା ବାଧି ଯାଉଛି ନାହିଁ ପୁରା। କିଛି ସାହାଯ୍ୟ ମିଳିକେ ନାହିଁ। ତେଣୁ ମୁଁ ଚଳଉଛି ଆଜ୍ଞା, ଆଉ କ'ଣ କରିବି। ମୁଇଁ ଚଳବାର ତ ଏଇ ବଳଦ ଚରେଇ ଚରେଇକା ମୁଇଁ ଚଳଉଛେ। ବଳଦ ଇନା ଚରେଇବି, ଇନା ସଞ୍ଜବେଳେ ଗନେ 500 ଟଙ୍କା ଦିଅ, ମୁଇଁ ଚାଉଳ ଘିନିବି। ତାର ଆଜ୍ଞା ଖାଇବା ପିଇବା କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ଖାଇବା ପିଇବା ତାର ମା ବାପ କେହି ନାହିଁ, ତ ତାଙ୍କ ପୋଷୁଆ ପାଳନ କେହି ନାହିଁ। ସେ ତାର ଅଜାବୁଡ଼ା ସାଙ୍ଗେ ଡଗରିଛି ଆଉ। କନ୍ଦନ ମଦ ଟିକେ ପିଉଛି, କନ୍ଦନ ଭାତ ଖାଉଛି, କି ଖାଉଛି ନ ଖାଉଛି ସେମିତି ଶୋଉଛନ୍ତି ସେମାନେ। ଆଜ୍ଞା ପାଠ ପଢ଼ିଲେ କ'ଣଟା ହେବ, ସେ ତାର ପଇସା ପତ୍ର କିଛି ନାହିଁ, ସେ ଆଉ ପାଠ ପଢ଼ିବ କେଉଁଠି ଆଜ୍ଞା। ତାର ସେଭିଙ୍ଗ ବୋଲେ ଲୋକ ନାହିଁ କେହି। ସରକାର ଯଦି କିଛି ସହଯୋଗ କରିଥାଏ, କନ୍ଦିଟାକୁ ମୋର ନେଇକି କନ୍ଦି ସ୍କୁଲରେ ପାଠ ପଢ଼େଇ ଦେଲେ ଠିକ୍ ହୁଅନ୍ତା। ବିକାଶ କ'ଣ, ଯୋଜନା କ'ଣ ଏମାନେ ଜାଣିନାହାନ୍ତି। ସରକାରୀ ସାହାଯ୍ୟ କହିଲେ ମଙ୍ଗୁଳୁଙ୍କ ରାସନ କାର୍ଡ଼ଟିଏ ଅଛି। ଗାଈ ଚରାଇ ଯେତିକି ରୋଜଗାର କରନ୍ତି ସେତିକିରେ ପେଟରେ ଦାନା ଦୁଇ ମୁଠା ପଡ଼ିଥାଏ। ସରକାର ମାଳମାଳ ଯୋଜନା କରିଛନ୍ତି, ଦିବ୍ୟାଙ୍ଗଙ୍କ ପାଇଁ କାହିଁ କେତେ ଯୋଜନା। ମାତ୍ର କୁନି ଝିଅ ତାରା ପାଖରେ ଯୋଜନା ପହଞ୍ଚିଛି ନା ପହଞ୍ଚିଛି ପ୍ରଶାସନ? ଦିବ୍ୟାଙ୍ଗ ଭତ୍ତାଟିଏ ବି ନାହିଁ। ବୁଢ଼ା ଜେଜେବାପାଙ୍କ ପାଇଁ ଏବେ ବୋଝ ପାଲଟିଛନ୍ତି ଦିବ୍ୟାଙ୍ଗ ତାରା। ଏମିତିରେ ତାରାଙ୍କୁ ତୁରନ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସାହାଯ୍ୟ ଯୋଗାଇଦେବା ସହ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏନେଇ ଆମେ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ। ଆଜି କେଉଁଝର ଜିଲ୍ଲାର ଯେଉଁ ବିକାଶଟା କେବଳ କାଗଜପତ୍ରରେ ସୀମିତ ହୋଇ ରହିଛି, ଫଳରେ ଏଇ ଯେଉଁ ଛୁଆର ଆଜି ଏମିତି ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି। ଏଇ ଯେଉଁ ଛୁଆ ଆପଣ ଦେଖିଥିବେ, ଦେଖୁଛନ୍ତି କେମିତି ସିଏ କେମିତି ଛେଳି ଗାଈ ବଳଦ କେମିତି ଚରଉଛି। ଯେଉଁ ସମୟରେ ସିଏ ସ୍କୁଲ ବ୍ୟାଗ୍ ଧରିବା କଥା, ସ୍କୁଲ ବ୍ୟାଗ୍ ଧରିବା କଥା, ସିଏ ତାକୁ ଗାଈ ଚରା ବାଡ଼ି ଧରାଯାଇ ଧରିବା ପାଇଁ ବାଧ୍ୟ ହେଉଛି ସିଏ। ସଫର ଏବେ ଯାଏ ଆମ ପାଖେ କିଛି, ଆଟଲିଷ୍ଟ ମୋ ପାଖେ ନା ଗ୍ରିଭାନ୍ସରେ ବି କେହି ଆସିନାହାନ୍ତି କି ଇଣ୍ଟିମେସନ୍ ବି କରିନାହାନ୍ତି। ବୋଧହୁଏ ନଲେଜ୍ରେ ନଥିଲା, ଏବେ ଆପଣଙ୍କ ମାଧ୍ୟମରେ ଯାହା ନଲେଜ୍ ଆସୁଛି ଡେଫିନେଟଲି ତାଙ୍କ ପାଇଁ ସରକାରଠୁ ଯାହା କିଛି ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ ସେଇଟା କରାଯିବ। ଜନପ୍ରତିନିଧି ପ୍ରଶାସନ ସବୁ ଜାଣିବି ଅଜଣା। ସାମାଜିକ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ଯାଏଁ ସମସ୍ତେ ତତ୍ପର। ହେଲେ ଏମାନଙ୍କ ଦୁଃଖ କେବେ ସରିବ ତାକୁ ହିଁ ଅପେକ୍ଷା। କେଉଁଝର ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।